ବଢ଼ୁଛି ବିପଦ, ଗୁଳ ଖାଉଛି ବୁଢ଼ା ବଳଙ୍ଗ। ଭୟ ଓ ଆଶଙ୍କା ଭିତରେ ନଦୀ କୁଳିଆ ଲୋକେ, ବିପଦ ସଂକୁଳ ଅବସ୍ଥାରେ ନାଖରା ସେତୁ। ପେଚିଂ ପାଇଁ ପଥର ଆସିଛି, ବର୍ଷେ ହେବ ରାସ୍ତା କଡ଼ରେ ଗଦା ହୋଇଛି। ପ୍ରତିବର୍ଷ ବଡ଼ ବର୍ଷା ଏବଂ ବନ୍ୟାରେ କୂଳ ଖାଉଛି ବୁଢ଼ା ବଳଙ୍ଗ ନଦୀ, ଯେଉଁଥିପାଇଁ ଭୟରେ ମୟୂରଭଞ୍ଜ ଜିଲ୍ଲା ପାଟୁଳିପୁରା ପଞ୍ଚାୟତର ନାଖରା ଗ୍ରାମବାସୀ। ଗତ ଲଘୁଚାପ ବର୍ଷାରେ ବି 40 ଫୁଟ କୂଳ ଖାଇଛି ବୁଢ଼ା ବଳଙ୍ଗ। ସେପଟେ ବର୍ଷେ ହେବ ନଦୀର ଆଡ଼ିବନ୍ଧ ବାନ୍ଧିବା ପାଇଁ ପ୍ରଶାସନ ଠିକାଦାର ମାଧ୍ୟମରେ ନଦୀ ଭିତରେ ବାଉଁଶ ପୋତି କେବଳ ବାଲିବସ୍ତା ପକାଇ କାମ ସାରି ଦେଇଥିଲା। ଆଉ ଆଡ଼ିକୁ ପେଚିଂ କରିବା ପାଇଁ ଆସିଥିବା ପଥର ଆଜି ବି ରାସ୍ତା ଉପରେ ପଡ଼ି ରହିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ଆଡ଼ିବନ୍ଧ ମରାମତି ସମୟର। ଆଉ ଏଥିରୁ ଜାଣିପାରିବେ କିଭଳି ଅଧପନ୍ତରିଆ ଭାବେ କାର୍ଯ୍ୟ କରି ଚମ୍ପଟ ମାରିଥିଲା ଠିକାଦାର। ତେବେ ଆଡ଼ିବନ୍ଧ ପାଇଁ ଟଙ୍କା ଆସିଲା, ଠିକାଦାର କାମ ପାଇଲା, ବିନା ସୂଚନା ଫଳକରେ କାମ ହେଲା। କିନ୍ତୁ କ'ଣ ପାଇଁ ପଥର ପେଚ୍ ନକରି ଅଧପନ୍ତରିଆ କାର୍ଯ୍ୟ କରି ଠିକାଦାର ଚାଲିଗଲା, ତାହା ବର୍ତ୍ତମାନ ସାଧାରଣ ଲୋକଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନାଖରା ତ ରହିଛି, ଏକଦମ ପୁରା ମରିବା ଉପରେ ରହିଛି ନାଖରା ବସିନ୍ଦା ସବୁ। ଆମେ ତଳେ ଉପରେ ସବୁ ମରିବା ପାଇଁ ବସେଇ ରହିଲାଣି, ସରକାର ତ ଆମକୁ ସେୟା କରିଛି। ହଁ, ଆମକୁ ତ ଯାହା ପଠେଇ ଦେଲା, ଟଙ୍କା ପଠେଇଲା, ପ୍ରସାଦ କଲା, ଆମେ ନ୍ୟୁଜ୍ ଦେଲେ, ସବୁ କଲେ, ଖବର ଦେଲେ, କୌଣସି କଥା ଆମର ବୁଝିଲା ନାହିଁ। ସେସବୁ ଆମ ବାଡ଼ି ଘର ଚାଲିଗଲା, ଆମ ଗୋରୁ ଛେଳି ବି ଏଇଥର ଖସି ପଡ଼ିକି ମରିଯାଉଛନ୍ତି, ତୋଡ଼ା ଖସି ଯାଉଛି, ଗୋରୁ ଛେଳି ଚଢ଼ୁଛନ୍ତି, ଆଉ କିସ କରିବା। ଆମର ତ କୌଣସିଟା ଅଛି, ଇଏ ଯେ ଆସିଲା କଣ୍ଟ୍ରାକ୍ଟରକେ, ଆମର ବନ୍ଧ ଥିଲା, ବନ୍ଧ ଭାଙ୍ଗି ନେଇକିରି ନଈ ନଈ ଗଛରେ ଦେଇଦେଲା, ଦୁଇଟା ଫୁକାରରେ ଆମର ବନ୍ଧ ପଡ଼ିଥିଲା, ପାଣି ଆଡ଼କୁ ଆସୁନଥିଲା, ସେ ବନ୍ଧକୁ ବି ନେଇ ଫିଙ୍ଗି ଦେଲା, କହିବାର ଆମକୁ ରାଇଜ ଟେଡ଼ାମଡ଼ା ଦେଖେଇଲା। ସେଥିକୁ ମୁଁ ଶତ୍ରୁଘ୍ନ ମାଳିକି କାର୍ତ୍ତିକ ଖଣ୍ଡାକୁ ଡାକିନି, ମୁଁ ଦେଖ ଏ କଥା, ସେ କହିଲା ଆମର ପଥର ଆସିବ, ତୁମ ଏ ପଥର ନେଇ ପଥର ବନ୍ଧ କରିଦେବା, କାହିଁ କିସ ହେଲା। କୂଳ ତ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, କାରଣ ଆପଣ ଦେଖିପାରୁଥିବେ ଯେମିତି କୂଳ ଖାଇଯାଉଛି ଉପରେ ଆସିକି ପଡ଼ିକି ରହିଲା ପଥର, ଆଜି ପର୍ଯ୍ୟନ୍ତ କାମ ହୋଇପାରୁନାହିଁ, ଯାହାଦ୍ୱାରା ଲୋକମାନଙ୍କୁ କୂଳ ବିପଦ ସଂକୁଳ ଅବସ୍ଥାରେ ଅଛି, ଜଣାହେଉଛି କୂଳ କିଛି ସମୟ କିଛି ଦିନ ପରେ ନଷ୍ଟ ହୋଇଯିବ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କୂଳର ଠିକ୍ ଭାବରେ କାମ ସମ୍ପାଦନା କଲେ ଆମେମାନେ ସମସ୍ତେ ଚିର ଉପକୃତ ହେବୁ। ଆଉ ଏ ହେଉଛି ବଡ଼ସାହି ବ୍ଲକ ଅଧୀନରେ ଥିବା ପାଟିସାରି ପଞ୍ଚାୟତର ଆଦିଡିହା ଗାଁ ଗଙ୍ଗାହାର ନଦୀର ଦୃଶ୍ୟ। ଆଜିକୁ 10 ବର୍ଷରୁ ଉର୍ଦ୍ଧ ହେବ ଆଦିବାସୀ ଉନ୍ନୟନ ବିଭାଗ ମାଧ୍ୟମରେ ଏହି ଆଦିଡିହା ସେତୁ ନିର୍ମାଣ ହୋଇଥିଲା। ହେଲେ ଏହି ସେତୁର ରକ୍ଷଣାବେକ୍ଷଣ ପ୍ରଶାସନ ପକ୍ଷରୁ ଠିକ୍ ଭାବରେ ହେଉନଥିବାରୁ ଆଜି ଏହି ସେତୁ ଗଙ୍ଗାହାର ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଆଉ ବର୍ତ୍ତମାନ ବନ୍ୟା ପାଣିରେ ନଦୀର ଦୁଇ ପାଖ କୂଳ ଖାଇଯାଇଥିବାରୁ ଅଞ୍ଚଳବାସୀ ଅନେକ ସମସ୍ୟା ଭିତରେ ଅଛନ୍ତି। ତେବେ କ'ଣ ପାଇଁ ଏହି କୂଳ ଖାଉଯାଉଥିବା ନଦୀର ଆଡ଼ବନ୍ଧକୁ ସୁରକ୍ଷିତ କରାଯାଉନାହିଁ, ସେ ନେଇ ଆମେ ଜିଲ୍ଲା ଜଳସମ୍ପଦ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ବିଭାଗୀୟ ଅଧିକାରୀଙ୍କ ନିକଟରୁ କୌଣସି ସୂଚନା ମିଳିପାରିନାହିଁ। ଜଳସମ୍ପଦ ବିଭାଗର ଏପର୍ଯ୍ୟନ୍ତ ତାଙ୍କୁ ମାନେ ଚେତା ପଶୁନି, 3 ଥର ଏଇଟା କମ୍ପ୍ଲେନ୍ ଦେଇସାରିଲେଣି, ସେ ଆଡ଼ି ତ ବାରମ୍ବାର ଖାଉଛି, ଟୋଟାଲ ପଡ଼ିଆ ଭାଙ୍ଗିକି ମାନେ ଟୋଟାଲ ବାଡ଼ି ଉଡ଼ିଗଲାଣି, ଆପଣ ଦେଖୁଛନ୍ତି ସେକଡ଼ୁ ବନ୍ଧ ଭାଙ୍ଗିକି ଏପଟକୁ ଗଲାଣି, ସେଇ ଫାଷ୍ଟ ଥର ଆଣିକି ମେଣ୍ଟାଲ ମେଣ୍ଟାଲ ଏବେ ବି ସୁଦ୍ଧା ପଡ଼ିଛି ସେପଟେ, ତା'ର ପଥର ପେଚିଂ ବୁରା ମୁରା ଦେଇଥିଲେ, ତାପରେ ଖାଲି କାମ ଆରମ୍ଭ କରିନାହାନ୍ତି, କାମ ସରିଗଲା, ତାଙ୍କର କାମ ନେଇକି ସେଇରକମ ଅବସ୍ଥାରେ ହିଁ ପଡ଼ିଛି। ଏଇଟା ଆମେ 3 ଥର ଦେଲୁନି ଅର୍ଗସ ନ୍ୟୁଜକୁ, ଜଳସମ୍ପଦ ବାଲା କିଛି ବୁଝୁନାହାନ୍ତି, ଆମର ଜେଇ ବି କ'ଣ କିଛି ବୁଝୁନାହାନ୍ତି। ଆମେ ଦେଖୁଛୁ ଯେ ଆମର ବାଡ଼ି ଫାଡ଼ି ସବୁ ସମ୍ପୂର୍ଣ୍ଣ ଖାଇଗଲାଇ, ତ ଆମେ ବର୍ତ୍ତମାନ ଚଳିବା ପାଇଁ ବହୁତ କଷ୍ଟ ହେଉଛୁ, ତ ଯଦି ପ୍ରଶାସନ ମାନେ ଇଏ କରିକି ବି ଯଦି ଟିକେ ନଦୀକୂଳ ଟିକେ ହାଇଟ୍ କରି ଯଦି ପଥର ଜାମିଟ ଟିକେ କରନ୍ତେ, କିନ୍ତୁ ଗ୍ରାମବାସୀ ଭଲ ଉପକୃତ ହୁଅନ୍ତେ। ତେବେ ଏ ଖବର ପ୍ରସାରଣ ପରେ ଜଳସମ୍ପଦ ବିଭାଗ କୂଳ ଖାଉଯାଉଥିବା ବୁଢ଼ାବଳଙ୍ଗ ଓ ଗଙ୍ଗାହାର ନଦୀକୂଳିଆ ଲୋକଙ୍କୁ କି ପ୍ରକାର ସୁବିଧା ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋଜ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।